ଗୋଟିଏ ଆଳୁ ବୁଝେଇ ଟ୍ରକ୍ ରାସ୍ତା ତଳକୁ ଖସି ପଡ଼ିଥିଲେ ମଧ୍ୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବାବେଳେ ଲୋକମାନେ କିନ୍ତୁ ଘଟଣାସ୍ଥଳରୁ ଆଳୁ ବୋହି ନେଇଛନ୍ତି। ଯାହାକି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟରେ ଏହିପରି ଦୁର୍ଘଟଣା ଘଟିଛି। ତେବେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆଳୁ ବୁଝେଇ ଟ୍ରକ୍ଟି ପାଳଦାବାଙ୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ହେଲେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବାବେଳେ ଲୋକମାନେ ଆଳୁ ବସ୍ତା ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।